ଭଗବାନ ବୁଦ୍ଧ ଗୋଟିଏ ଗାଁରେ ଉପଦେଶ ଦେଉଥିଲେ ସଭାରେ ଜଣେ ଉଦ୍ଦଣ୍ଡ ବ୍ୟକ୍ତି ମଧ୍ୟ ବସିଥିଲା ସେ ସଭାକୁ ଅଟକାଇ ଠିଆ ହେଲା ଏ ସଂସାର ଦୁଃଖମୟ ଆଉ ସବୁ ଦୁଃଖର କାରଣ ହେଉଛି ଆମର କାମନା କାମନାର ବିନାଶରେ ଦୁଃଖର ବିନାଶ ତେଣୁ ବନ୍ଦ କର ତୁମର ଏଇ ଭାଷଣ ତୁମେ କଣ କହୁଛ କାହିଁକି ଲୋକଙ୍କ ସମୟକୁ ଏମିତିଆ ନଷ୍ଟ କରୁଛ ଏଇଟା କରିବାକୁ କଣ ଭଲ ଲାଗୁଛି ବନ୍ଦ କର ତୁମର ଏ ଭାଷଣ କାହିଁ ଲୋକଙ୍କ ସମୟ ବ୍ୟର୍ଥ କରୁଛ ଏବଂ ଭଗବାନଙ୍କୁ ବହୁତ ଗାଳି ଦେଲା ଭଗବାନ ବୁଦ୍ଧ କୌଣସି ପ୍ରତିକାର ନ କରି ତା'ର ସମସ୍ତ କଥା ଶୁଣିଲେ କିନ୍ତୁ କୌଣସି ଉତ୍ତର ଦେଲେ ନାହିଁ ତାଙ୍କର କୌଣସି ପ୍ରତିକ୍ରିୟା ନ ଦେଖି ସେହି ବ୍ୟକ୍ତି କ୍ରୋଧରେ ଲାଲ ପଡ଼ିଗଲା ଏବଂ ତାଙ୍କୁ ଆହୁରି ଅଧିକ କଟୁବଚନ କହିଲା କିନ୍ତୁ ବୁଦ୍ଧ ନିର୍ବିକାର ଭାବରେ ତା'ର କଥା ଶୁଣୁଥିଲେ শান্ত হৈ বছি দিন অন্য় গাঁও কুগলে যেতিবাহ সেই ব্যক্তি নিজৰ ক্ৰিয়া বিষয়ে আভাস হল ত্লানিৰে ভৰিগলা ভগৱান বুদ্ধ ক্ষমা মাগিব উদ্দেশ্যে খোজি খোজি অল গাঁওৰে যাই পিগলা সঠাই ভগৱান বুদ্ধ দেখিবা ক্ষণি তৰণ তলে লোটি পঢ়িলা তাৰ ক্ষমা মাগিব লাগিল ভগৱান বুদ্ধ কুমে কি ক্ষমা মাগুচ কণক আশ্চৰ্য হৈ কহিলা ভগৱান আপোন ভুৰি আপোনালোক ভাল মন্দিৰ কৈছিল ভগৱান বুদ্ধ ক ମୁଁ ତ କାଲିକୁ କାଲି ହିଁ ପଛରେ ଛାଡ଼ି ଦେଇ ଆସିଛି ଆଜି ତ ମୁଁ ଆଜିରେ ପ୍ରବେଶ କରିସାରିଛି ତୁମେ ମଧ୍ୟ ଏବେ କାଲିର କଥାକୁ ଭୁଲି ବର୍ତ୍ତମାନକୁ ଆସିଯାଅ ତୁମେ ନିଜର ଭୁଲ କାର୍ଯ୍ୟ ପାଇଁ କ୍ଷମା ମାଗି ସ୍ୱତଃ ନିର୍ମଳ ହୋଇଗଲ ଏବେ ଏହି ନିର୍ମଳ ମନରେ ଜୀବନକୁ ନୂତନ ବିଚାର ସହିତ ଆରମ୍ଭ କର ଏହା ତୁମକୁ ସ୍ଥାୟୀ ଶାନ୍ତି ପ୍ରଦାନ କରିବ ମହାପୁରୁଷମାନଙ୍କ ମନରେ ରାଗ ବିରାଗ ମାନ ଅପମାନ ପ୍ରତିବାଦ ପ୍ରତିକାରର ଭାବନା ରହି ନ ଥାଏ